ট্রাক ড্রাইভর এই শব্দটি শুনিবা মাত্রে নাটি শুনিবা মাত্রে আপনার কণ আসুছে হুয়ে তো এভি কিছু আসু পারে যে জনে পুরুষ যীর্ঘ সময় ধরে ট্রক চলাই ক্লাত অনুভব করতে যার চলাইবাই নিজ ঘর চলাইব বহুত দূর দূর বাট পর্যন্ত ট্রক চলাই যাতে কিছি রোজগার হুয়ে আ ঘর চলা কিন্তু আজি আমি জানিবা এভি জন ট্রক চালক বিষয় নুহে ট্রক চালিকা বিষয় যদি সবুদী ট্রক ড্রাইভর বা গ্লামরস ট্রক ড্রাইভর ভাবে সোশিয়াল অষ্ট্রে জনে মহিলা ট্রক ড্রাইভর নিজক বিশ্বর সবুঠার গ্লামরস তথা হট ট্রক ড্রাইভর বলে দাবি করছেন এ টিকটক নিজের ভিডিও বি সেয়ার করতে অষ্ট্রে পর্থে রা হিয়া সে অবিবাহিত কেবল ট্রক ড্রাইভর নু સે જણે ભલા ડીજીટાલ કન્ટેન્ટ ક્રિએટર કાર્ય સંપર્ક ઇન ફ્લાય આઉટ ટ્રક ચલા ડ્યુટી ખણી અંચરે પિલ્બરા ખણીરૂ પણ્ય પરિવહન કરી પર્ચ સિટી પ્રથમ્રેમ કરુલે આ સમયે કમ દરમાળુલા કે પરવર્ત સમયે ત્રાઈભર ભાવે માન્યતા મળશે ମାସକୁ ଚଉଦ ଦିନ ଅର୍ଥାତ ଦୁଇ ସପ୍ତାହ କାମ କରନ୍ତି ଅନ୍ୟ ଦୁଇ ସପ୍ତାହ ଛୁଟି ମିଳେ ଏହି ଚଉଦ ଦିନ ସେ ବାର ଘଣ୍ଟା ଧରି କାମ କରିଥାନ୍ତି ସକାଳ ଚାରିଟାରୁ କାମରେ ବାହାରି ଯାଆନ୍ତି ଆଉ ଅପରାହ୍ନ ଚାରିଟାରେ ଫେରନ୍ତି ଖରା ହେଉ କି ବର୍ଷା କିମ୍ବା ପ୍ରବଳ ଥଣ୍ଡା ସେଥିପ୍ରତି ତାଙ୍କର ଖାତିର ନଥାଏ କେବଳ ଯେ ଜଣେ ସୁନ୍ଦରୀ ଟ୍ରକ୍ ଡ୍ରାଇଭର ସିଏ ତା ନୁହେଁ ଏହି ଟ୍ରକ୍ ଚାଳିକାଙ୍କ ଦରମା ବାବଦରେ ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ ଦରମା ବାବଦରେ ସେ ବର୍ଷକୁ ଭାରତୀୟ ମୁଦ୍ରା ହିସାବରେ ଏକ କୋଟି ଟଙ୍କା ପାଇଥାନ୍ତି ଯେଉଁ ଚଉଦ ଦିନ ତାଙ୍କୁ ଛୁଟି ମିଳେ ସେହି ସମୟରେ ସେ ବିଳାସପୂର୍ଣ୍ଣ ଜୀବନ ଜିଇଁଥାନ୍ତି ଏହି ସମୟ ଭିତରେ ସେ ବିୟୁଟି ପାର୍ଲର ଯାଆନ୍ତି ବିଭିନ୍ନ ଭୋଜିରେ ସାମିଲ ହୁଅନ୍ତି ବଡ଼ ବଡ଼ ହୋଟେଲରେ ରହିବାକୁ ପସନ୍ଦ କରନ୍ତି ଆଉ ନିଜ କାର୍ରେ ବିଭିନ୍ନ ସହର ବୁଲନ୍ତି ଆଶଲିଆ କହିଛନ୍ତି ଯେ ଡ୍ରାଇଭର ଜୀବନ ଆରମ୍ଭ କରିବା ପୂର୍ବରୁ ସେ ଜଣେ ହାଉସ୍କିପର ରହିବା ସହ ବାରରେ ମଧ୍ୟ କାମ କରିଥିଲେ କିଛି ଦିନ ରୋଷେଇ କାମ କରିଥିଲେ ଆଉ ସିକ୍ୟୁରିଟି ଗାର୍ଡ ଭାବରେ ମଧ୍ୟ ରହିଥିଲେ ପରେ ଏକ ଖଣି କମ୍ପାନୀ ସହିତ ଯୋଗାଯୋଗ କରି ଟ୍ରେନି ଡ୍ରାଇଭର ଭାବରେ କାମ ଆରମ୍ଭ କରିଥିଲେ ତେବେ ଏହି ସୁନ୍ଦରୀ ଆଉ ଗ୍ଲାମରସ୍ ଟ୍ରକ୍ ଡ୍ରାଇଭର ଆଶ୍ଲିଆ ଏବଂ ତାଙ୍କ ଦରମା ବାବଦରେ ବିଭିନ୍ନ କାହାଣୀ ସୋସିଆଲ ମିଡିଆରେ ଏବେ ବେଶ ଟ୍ରେଣ୍ଡ କରୁଛି କେମିତି ଜଣେ ମହିଳା ହୋଇବି ଖଣି ଅଞ୍ଚଳରେ ସେ ଟ୍ରକ୍ ଚଲାଉଛନ୍ତି ଏବଂ ବର୍ଷକୁ ଦରମା ବାବଦକୁ ଏକ କୋଟି ଟଙ୍କା ପାଉଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି